କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ସାପଲହରା ଗ୍ରାମରେ ଧୁମଧାମରେ ପାଳିତ ହୋଇଛି କୁରାଳ ପଞ୍ଚମୀ ପୂଜା। ଏଥିରେ କୁରାଳ ସମାଜର ସଭାପତି କେଦାର ରଣା, ବିଜେପି ନେତା ହିମାଂଶୁ ମେହେର, ଭବେନ୍ଦ୍ର ପଣ୍ଡା, ପୁରନ୍ଦର ରଣା, ସରୋଜ ସେଠ ପ୍ରମୁଖ ଯୋଗ ଦେଇଥିଲେ। ମାଟିର ଦୀପ ସେ ନିର୍ମାଣ କରି ଯେଉଁ କୁମ୍ଭ ଏବଂ ଯେଉଁ ଦୀପ ସମସ୍ତ ମଙ୍ଗଳ କାର୍ଯ୍ୟରେ ଲାଗେ, ତେଣୁ ସେ ପ୍ରମାଣିତ କରୁଛି ସମାଜ, ଏଇ କୁରାଳ ସମାଜ କେବଳ ତାର ସମାଜ ପାଇଁ ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏହି ସମାଜ ସୃଷ୍ଟି ହୋଇଛି। ମାଟି କଲା ବୋର୍ଡ଼ର ସରକାରଙ୍କ ପାଖରେ ଅଛି, ତାହା ନିଶ୍ଚୟ ଭାବରେ ସରକାର ପୂରଣ କରିବାର କଥା। ତାଦ୍ୱାରା କୁରାଳ ସମାଜର ଆର୍ଥିକ ଅଭିବୃଦ୍ଧି ଘଟିବ। ଆଉ ଏଇଭଳିଆ ଶୃଙ୍ଖଳିତ ହିସାବରେ ତାଙ୍କର ସମାଜର ପର୍ବ ପାଳନ କରୁଛନ୍। ଆଉ ସେଇ ପର୍ବ ପାଳନ କରିବା ଭିତରେ ବିଭିନ୍ନ ପ୍ରକାର ପିତାମାତା ରୁଦ୍ରପାଳ ରତ୍ନେଶ୍ୱରୀ ଜନ୍ମ ହୋଇଥିଲେ ଏବଂ ଏ କୁମ୍ଭାର ସମାଜକୁ କେମିତି ଲୋକଙ୍କର କୋଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତରେ ବିଜୁ ଯୁବ ବାହିନୀ ସଭାପତି ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।